ସାଙ୍ଗମାନେ ଚାଲନ୍ତୁ ଆଜି ଦେଖିବା ଘର ଚାରିପଟ କେମିତି ବାଡ଼ ବୁଜା ହେଇଛି। ଏବଂ କାହିଁକିନା ବାଡ଼ ବୁଜା ଏଇଥିପାଇଁ ପଡ଼ୁଛି, ଖରାଦିନେ ଗାଈମାନେ ସବୁ ଘରେ ଆସି ପଶିଯିବେ ବାଉଣ୍ଡ୍ରି ଭିତରେ, ଆଉ ଜିନିଷପତ୍ର ନଷ୍ଟ କରିବାର ବି ଚାନ୍ସ ଅଛି। ପାହାଚ ଭାଙ୍ଗି ଯାଇପାରେ। ତାପରେ ପଛପଟେ ଟ୍ୟୁବୱେଲ୍ ବଗେରା ପାଇପ୍ ଲାଇନ୍ ବଗେରା ଅଛି, ସେ ବି ଭାଙ୍ଗି ଯାଇପାରେ। ସେଥିପାଇଁ ବାଡ଼ ବୁଜା ହେଇଯାଇଛି। ଆଉ ଏମିତି ବି ଚାରିପଟ ବାଡ଼ ବୁଜା ହେଇଛି। ନିଜେ ସବୁ ଖୁଣ୍ଟ ଆମେ ନିଜେ ତିଆରି କରିଛୁ ଘରେ। କରିକି ଆମେ ନିଜେ ହାତ କରି ପକାଇଛନ୍ତି ଖୁଣ୍ଟ ସବୁ। ଖୁଣ୍ଟ ପକାଇବା ଦ୍ୱାରା ଚାରିପଟ ବାଡ଼ ବି ବୁଜା ହେଇଛି। ଆଉ ଏପଟେ ବି ଦେଖିପାରୁଥିବେ ବାହାର ସାଇଡ଼୍ରେ ପୁଟି କାମ ବି ଆରମ୍ଭ ହେଇଯାଇଛି। ବାହାର ସାଇଡ଼୍ରେ ପୁଟି ବି ହେଉଛି। ତା ସହିତ ମୋଟାମୋଟି ବାଡ଼ ବୁଜା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଟିକି ନନା ସବୁ ମିଶିକି ଆମେ ବାଡ଼ ବୁଜୁଛୁ। ଆଉ କେମିତି ଲାଗୁଛି ଦେଖନ୍ତୁ। ଉପରକୁ ଯାଇକି ଦେଖେଇବି ଟପ୍ ଭିୟୁଟା। ଏବେ ଦେଖନ୍ତୁ ଚାରିପଟ, ଏପଟଟା ହେଉଛି ଆମ ନନା ଘର ପଟ। ଆଉ ଟୋଟାଲି ବାଉଁଶ ଆମେ କିଣିକି ସବୁ ନିଜେ କାଟିକି ନିଜେ ଚିରିକି ହିଁ କରିଛୁ ବାଉଣ୍ଡ୍ରି। ଆଉ ରୋଡ଼ଠୁ ବି ଆମେ ବହୁତ ସାରା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାଡ଼ ବୁଜିଛୁ। ଆକ୍ଚୁଆଲି ଆଗ ପର୍ଯ୍ୟନ୍ତ ବି ଜାଗା ଅଛି, କିନ୍ତୁ କ'ଣ ଦରକାର ଏତେ ଆଗକୁ ଯିବା। ତ ଏପଟରେ ଆମର ଜଣେ ପଡ଼ୋଶୀ ଲୋକଙ୍କର ପ୍ଲଟ୍ ଅଛି ତାଙ୍କର। ଏଇଟା ମୁଁ ଛାତ ଉପରୁ ହିଁ ଦେଖାଉଛି ଆପଣମାନଙ୍କୁ କେମିତି ବାଡ଼ ବୁଜା ହେଇଛି। ଏମିତି କିଛି ନାହିଁ। ମେନ୍ ହେଉଛି ଜୀବଜନ୍ତୁ ବସିକି ବାଡ଼ିଘର ନଷ୍ଟ କରିବା ପାଇଁ ହିଁ ବାଡ଼ ବୁଜା ଯାଉଛି। କାହିଁକିନା ଏବେ ବାଉଣ୍ଡ୍ରି ହେବା ମୁସ୍କିଲ୍। କିଛି ଦିନ ପରେ ଦେଖି ଗୋଟେ ବାଉଣ୍ଡ୍ରି କରିବା। ଆଉ ବର୍ତ୍ତମାନ ପାଇଁ ତ ଖାଲି ବାଡ଼ ବୁଜା ହେଇଯାଉଛି, ଖାଲି ଗାଈ ଗୋରୁ ଘର ଭିତରେ ନ ପଶିବା ପାଇଁ। ଯେହେତୁ ଏଇଟା ହେଉଛି ପଛପଟ ଆମ ଘରର, ଦେଖିପାରୁଥିବେ କେମିତି ହେଇଛି। ଏଇଟା ଆମ ପଛପଟ, ସେପଟଟା ଆମ ନନା ଘର ପଟ, ତାଙ୍କ ଜାଗା। ଏପଟେ ସବୁ ଜଙ୍ଗଲ ଫଙ୍ଗଲ ସବୁ ହେଇଥାଏ, ତାକୁ ସବୁ କାଟି କୁଟି ସବୁ ସଫା କରାହେଇଛି। ନିଜେ ଆମେ କାଟିଛୁ। କାଟି ସଫା କରିକି ସବୁ ଆମେ ଗଛ ଲଗାଇଛୁ।